ଘଣାରେ ନୟାଗଡ଼ ଜିଲ୍ଲାପାଳ ଚିନିକଳ ସମ୍ପତ୍ତି ପୁନଃ ଆକଳନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଚିନିକଳକୁ ମାଟିରେ ମିଶାଇବାକୁ ପ୍ରଶାସନ ଚକ୍ରାନ୍ତ କରୁଥିବା ଅଭିଯୋଗ। ମାର୍ଚ୍ଚ 6ରେ କ୍ରିୟାନୁଷ୍ଠାନ କମିଟିର ଆମରଣ ଅନଶନ। ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ଛାଟ। ନୟାଗଡ଼ ଚିନିକଳର ସ୍ଥିତାବସ୍ଥା ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ଚିନିକଳ ବହୁ ମୂଲ୍ୟବାନ ଯନ୍ତ୍ରାଂଶ ଚୋରି ନେଇ ଶିଳ୍ପପତି ତୈଲକ୍ୟ ମିଶ୍ରଙ୍କ ପକ୍ଷରୁ କରାଯାଇଥିବା ଆବେଦନକୁ ଗ୍ରହଣ କରି କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ ଓ ନୟାଗଡ଼ ସୁଗାର କମ୍ପ୍ଲେକ୍ସ ଲିମିଟେଡଙ୍କ ଉପସ୍ଥିତିରେ ଚିନିକଳ ସମ୍ପତ୍ତିର ପୁନଃ ଆକଳନ କରାଯାଇଛି। ସେବେଳେ ଗତ ବର୍ଷ ମାର୍ଚ୍ଚ 12 ତାରିଖରେ ବେଆଇନ ଭାବେ ନୟାଗଡ଼ ଚିନିକଳର ଲକ୍ଅପ୍ ଖୋଲି ଜିଲ୍ଲାପାଳ ଚିନିକଳକୁ ମାଟିରେ ମିଶାଇବାର ଚକ୍ରାନ୍ତ କରିଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୁଗାର କମ୍ପ୍ଲେକ୍ସ ଲିମିଟେଡର ନିର୍ଦ୍ଦେଶକ ସବିଶାସୀ ମିଶ୍ର। ଅନ୍ୟପକ୍ଷେ ଚିନିକଳର ପୂର୍ବ ଆକଳନ ତାଲିକାକୁ ସାର୍ବଜନୀନ କରିବା ଦାବିରେ ଚିନିକଳର ସମ୍ପତ୍ତି ଆକଳନ ବେଳେ ଜିଲ୍ଲାପାଳଙ୍କୁ ବିରୋଧ ପ୍ରଦର୍ଶନ କରିଛି ନୟାଗଡ଼ ଜିଲ୍ଲା କଂଗ୍ରେସ। ଏବେ ମ୍ୟାଟରଟା କୋର୍ଟରେ ଯେହେତୁ ଅଛି, ସେ ଡାଇରେକ୍ସନ ଅଫ୍ ଦି କୋର୍ଟ କି ତାର ଇନଭେଣ୍ଟ୍ରି ଆଉ ଥରେ କରାଯାଉ। ସୋ ଆଜ୍ ପର୍ ପ୍ରୋସିଜର ଆଣ୍ଡ ଡାଇରେକ୍ସନ ଅଫ୍ ଅନରେବଲ୍ କୋର୍ଟ ଆମେ ପ୍ରୋସିଜର କରିକି ୱି ୱିଲ୍ ବି ସବମିଟିଂ। ଆମର ଏଠି ଯେହେତୁ ଇଟ୍ ଇଜ୍ ଅ ଇନଭେଣ୍ଟ୍ରି ଅଫ୍ ଦି ଫ୍ୟାକ୍ଟ୍ରି, ତ ଆସ୍କା ଫ୍ୟାକ୍ଟ୍ରିରୁ, ସୁଗର ଫ୍ୟାକ୍ଟ୍ରିରୁ ଆମେ ଏକ୍ସପର୍ଟସ୍କୁ ଡାକିଛୁ। ଦେ ଆର୍ ଡୁଇଙ୍ଗ୍ ଇଟ୍। ସିର୍ଫ 3 କେସ୍ ହି ରେଜିଷ୍ଟର ହୁଏ, ଜିସମେ ସେ 13 ଲୋକ हमने अरेस्ट करके फॉरवर्ड कर दिए, 2 की 4 शीट कर दिए। यदि आप माने अपन माने कहे कि हाँ चोरी है जाए चाहिए, तो आकर आप रिपोर्ट करो सदर थाने में। यदि कोर्ट में केस होगा तभी तदंत कर सकते हैं। रही सुरक्षा पाई हमने सब जगह सीसीटीवी कैमरा इंस्टॉलेशन की वर्क करी है। हमने ज्वाइंट विजिट कर ली है कलेक्टर मैम ने, मैंने, सबने, और हमने यहाँ पे गार्ड पोस्ट भी बना दिया है। 6 पर्सन डिप्लॉय हो गए हैं। 4 डिसेंबर रे जो राय दे नयगढ़ जिलापाल ए प्रॉपर्टी की जगिक रख एवं प्रॉपर्टी को सुरक्षा दियो, ତେଣୁ ଜିଲ୍ଲାପାଳ ହାଇକୋର୍ଟକୁ ଅବମାନନା କରିଛନ୍ତି ଏବଂ ଯେଉଁ ସମ୍ପତ୍ତି ଚିନିକଳରୁ ଚୋରି ହୋଇଛି ଆଜି ଆକଳନ ହେବ। ସମସ୍ତ ସମ୍ପତ୍ତିର ମୂଲ୍ୟ ଜିଲ୍ଲାପାଳଙ୍କ ଦରମାରୁ ଭରଣ କରିବା ପାଇଁ ଆମେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କୁ ଇଣ୍ଟରଭିନର ହିସାବରେ ଫାଇଲ୍ କରୁଛୁ ଏବଂ ଦାବି କରିବୁ ଆନ୍ଦୋଳନ ହେବ ଏ ଚିନିକଳରୁ ଯାହା ସମ୍ପତ୍ତି ଚୋରି ହୋଇଛି ଜିଲ୍ଲାପାଳଙ୍କ ଦରମାରୁ ତାକୁ ଭରଣ କରାଯିବା ପାଇଁ। କୌଣସି ଲୋକ ଜିନିଷକୁ ବି ଛାଡ଼ିଦେଲେ ସେ ଚୋରି ହୋଇଯିବ। ଏଡ଼େ ବଡ଼ ସମ୍ପତ୍ତିକୁ ଆଜ୍ଞା ଯେତେବେଳେ ଆପଣ ନିଜେ ଖୋଲିଲେ ତା ଦାୟିତ୍ୱଟା ତାଙ୍କର ଥିଲା, ସେ କଲେନି କାହିଁ? ହାଇକୋର୍ଟରୁ ଅର୍ଡ଼ର ଆସିଲା ପରେ ପର୍ଯ୍ୟନ୍ତ କାହିଁ ଯିବ ଆଜ୍ଞା? ଏଇଟା କ'ଣ? ଏଇଟା ମୋର ନିଜ ଦାୟିତ୍ୱ ନୁହଁ ଯେ ଆଜ୍ଞା ମୁଁ ନିଜେ ଯଦି ସିଲ୍ କଲି, ମୁଁ ଇନଭେଣ୍ଟ୍ରି ନେଲି, ଆମକୁ ତ ଚାବି ଦେଇନାହାନ୍ତି, ତାହେଲେ ତାକୁ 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 ଜଗିଥାନ୍ତା ତାହେଲେ କିଏ? ନୟାଗଡ଼ ଚିନିକଳକୁ ପୁନଃ କାର୍ଯ୍ୟକ୍ଷମ ସହ ଚିନିକଳ କର୍ମଚାରୀ ଓ ଶହ ଶହ ଆଖୁ ଚାଷୀଙ୍କ 6 କୋଟିରୁ ଉର୍ଦ୍ଧ୍ୱ ବକେୟା ଟଙ୍କା ଦେବା ଦାବିରେ ନୟାଗଡ଼ ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅନେକ ଥର ଆନ୍ଦୋଳନ, ପଦଯାତ୍ରା ଓ ନୟାଗଡ଼ ବନ୍ଦ ଡାକରା ଦିଆଯାଇଛି। ତେବେ ଆଗାମୀ ଦିନରେ କୌଣସି ପଦକ୍ଷେପ ନିଆ ନଗଲେ ପୁଣି ମାର୍ଚ୍ଚ ମାସ 6 ତାରିଖରେ ରାଜଭବନ ସମ୍ମୁଖରେ ଚାଷୀ ଓ କର୍ମଚାରୀମାନେ ଆମରଣ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛି ନୟାଗଡ଼ ଚିନିକଳ କ୍ରିୟାନୁଷ୍ଠାନ କମିଟି। ଯେତେବେଳେ ଆମେ ସୁରକ୍ଷା ପାଇଁ ହାଇକୋର୍ଟରେ କେସ୍ କଲୁ ସେତେବେଳେ ତାଙ୍କ ଜ୍ଞାନ ଉଦୟ ହେଲା ଏବଂ ତା ମଧ୍ୟ ହେଇନଥିଲା। ଯେତେବେଳେ କଣ୍ଟେମ୍ପ୍ଟ ହେଲା ସେତେବେଳେ ସେ ବର୍ତ୍ତମାନ ଆଜି ତତ୍ପରତା ଦେଖାଉଛନ୍ତି, କିନ୍ତୁ ତାଙ୍କର ମାନସିକତା ନାହିଁ ନୟାଗଡ଼ ଚିନିକଳ ସୁରକ୍ଷା ଦେବା ପାଇଁ। କ୍ଷତି ଭରଣା କରିବେ କଲେକ୍ଟର ଏସ୍ପି, କାରଣ ଆମେ ବାରମ୍ବାର କହିଛୁ ଚୋରି ହେଇଛୁ, ଚୋରିଙ୍କୁ ମଧ୍ୟ ଚୋରକୁ ଆମେ ଧରେଇଛୁ, କିନ୍ତୁ ସେମାନେ ଏଭଳି ଦଫା ଲଗାନ୍ତି ସକାଳେ ଚୋର ଯିବ ସନ୍ଧ୍ୟାବେଳେ ପଳେଇବ ପୁଣି ତା ପର୍ଯ୍ୟନ୍ତ ଚୋରି କରିବ। ବର୍ତ୍ତମାନ ବା ଆଜି ଦିନରେ ଯେଉଁ ପୁନଃ ସ୍ଥିତାବସ୍ଥା ଯାଞ୍ଚ କରାଗଲା ସେଥିରେ ଯେଉଁ ବିକୃତି ହେଇଛି, ଶାସନ ଆଉ ପ୍ରଶାସନ ମିଶିକି ଯେଉଁ ବିକୃତି କରିଛନ୍ତି ସେ ବିକୃତିକୁ କ୍ରିୟାନୁଷ୍ଠାନ କମିଟି ନିନ୍ଦା କରୁଛି ଏବଂ ଏଥିରେ ଆମେ ସନ୍ତୁଷ୍ଟ ନୁହଁ, ଏକଥା ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଜଣାଉଛୁ। ଖୋଦ କୃଷିମନ୍ତ୍ରୀଙ୍କ ଜିଲ୍ଲାରେ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ନୟାଗଡ଼ ଚିନିକଳ ଏବେ ମାଟିରେ ମିଶିବାକୁ ବସିଛି। ଏଭଳି ସ୍ଥିତିରେ ଚିନିକଳର ସୁରକ୍ଷା ନେଇ ହାଇକୋର୍ଟଙ୍କ ଛାଟ ଏବେ ସରକାର ଓ ନୟାଗଡ଼ ଜିଲ୍ଲାପାଳଙ୍କ ପାଇଁ ଅଡୁଆ ବଢ଼ାଇଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।